ଓଡ଼ିଶାର ଡେଟ୍ ଟୁ ଜି ଡି ପି ରେସିଓ ହେଲା 13.1 100 ଟଙ୍କା ଯଦି ଆମର ହେଲା ଜି ଡି ପି ତା'ର 13 ଟଙ୍କା ହେଲା ଋଣ ଓଡ଼ିଶାର। ତା ତୁଳନାରେ ଆପଣ ଯଦି ରାଜସ୍ଥାନ ଦେଖିବେ ତାଙ୍କର ହେଲା 36.8 ଟଙ୍କା ହେଲା ତାଙ୍କର ଋଣ ଡେଟ୍ ଟୁ ଜି ଡି ପି। ଉତ୍ତରପ୍ରଦେଶର ହେଲା 31 ଟଙ୍କା, ମଧ୍ୟପ୍ରଦେଶର ହେଲା 30 ଟଙ୍କା, 30.4 ମୁଁ 0.43 ଛାଡ଼ି ଦେଉଛି। ମହାରାଷ୍ଟ୍ର ହେଲା 18.2, ଗୁଜରାତ ହେଲା 15.3, ଓଡ଼ିଶା ହେଉଛି 13.1। ଆପଣ ଦେଖୁଥିବେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର କିଭଳି ଦାୟିତ୍ୱ ସମ୍ପନ୍ନ ଭାବରେ ଓଡ଼ିଶାର ଜି ଡି ପି, ଓଡ଼ିଶାର ଋଣ ଭାରକୁ ମ୍ୟାନେଜ୍ କରିଛନ୍ତି। ସେଥିପାଇଁ ଏତେ ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଜନକଲ୍ୟାଣ ଉପରେ ମଲ୍ଟି ଡାଇମେନ୍ସନାଲ୍ ପଭର୍ଟି ରିଡକ୍ସନ୍, ଏଇଟା ଯେଉଁ ଭାରତ ବର୍ଷରେ ଚତୁର୍ଥ ଡିପେଷ୍ଟ ଡିକ୍ଲାଇନ୍ କମିଥିବା ର ଏକ୍ଜାମ୍ପଲ୍ ହେଉଛି ଭାରତ। 13-14 ରୁ 22-23 ମଧ୍ୟରେ ଆମେମାନେ 1 କୋଟି ଲୋକଙ୍କୁ ଓଡ଼ିଶାରୁ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଆଣିପାରିଛେ। ପ୍ରଶ୍ନ ଆମ ମନରେ ତେଣୁ ହେଉଛି ଯେଉଁ ରାଜ୍ୟରେ ଏଭଳି ପରଫର୍ମାନ୍ସ ହେଇଛି 24 ବର୍ଷରେ, ଓଡ଼ିଆ ଲୋକମାନେ ଯେଉଁମାନେ ଏଇଟା ଜାଣିଛନ୍ତି ସେମାନଙ୍କର ଗର୍ବ ଅଛି, ମନରେ ଚିନ୍ତା ଅଛି ଯେ ଓଡ଼ିଆ ଅସ୍ମିତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସର୍ବବିଧ ଉନ୍ନତିରେ କାମ ହୋଇଛି। ଓଡ଼ିଆ ଅସ୍ମିତା କୋଇ ଦୁର୍ବଳ ଗଛ ନୁହେଁ ଯେ କିଏ ହାତ ଲଗାଇଦେଲେ ଲାଜକୁଳି ଲତା ଭଳିଆ ସେ ବନ୍ଦ ହୋଇଯିବ। ତେଣୁ ଆମମାନଙ୍କୁ ଏ ବାର୍ତ୍ତା ନେଇକି ଯିବାର ଅଛି ଯେ ଓଡ଼ିଆ ଅସ୍ମିତା ଆମର ଷ୍ଟ୍ରଙ୍ଗ୍ ଅଛି। ଓଡ଼ିଶାର ଲୋକମାନେ ଓଡ଼ିଶା ବାହାରେ ମଧ୍ୟ ଭଲ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଭଲ କରୁଛି। ଆଜି ଆପଣମାନେ ହେଡ଼ଲାଇନ୍ ପଢ଼ିଥିବେ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କହୁଛି ଯେ ତ୍ରୁଟି ବିନା, କୌଣସି ତ୍ରୁଟି ନଥାଇ ଫଳାଫଳ ପ୍ରକାଶିତ ହୋଇଛି। ଏଇଟା ଗୋଟିଏ ଗର୍ବର କଥା, ବହୁତ କମ୍ ରାଜ୍ୟ କଥା କହିପାରିବେ। ତେଣୁ ମୋର ଅନୁରୋଧ ଯେ ବିରୋଧୀ ଦଳମାନଙ୍କୁ ଅନୁରୋଧ କରିବି ଯେ ନିର୍ବାଚନ ହେତୁ ଇଆଡ଼ୁ ସିଆଡ଼ୁ କଥା ଲୋକମାନଙ୍କୁ ନ କହି, ମନ ଦୁର୍ବଳ ନ କରି ଆମକୁ ପ୍ରଶଂସା କରିବା ଉଚିତ ଯେ ମାନନୀୟ ମୁଖ୍ୟମନ୍ତ୍ରୀ 24 ବର୍ଷ ଧରା ଓଡ଼ିଶାର ଯେଉଁ ଅସ୍ମିତା ଅଛି ତାକୁ ଆଗକୁ ବଢ଼େଇ ନେଇଛନ୍ତି। ଫାଇନାନ୍ସିଆଲ୍ ଇଣ୍ଡିକେଟର କେବଳ ଦେଖିଲେ ଏତେ ପ୍ରକାର ଉନ୍ନତି ହୋଇଛି, ମଲ୍ଟି ଡାଇମେନ୍ସନାଲ୍ ପଭର୍ଟିରେ ଏତେ କଥା ହୋଇଛି ଏବଂ ଆଗକୁ ଯାଇ ମଧ୍ୟ ଏ କାମ ଚାଲିଥିବ। ତେଣୁ ଓଡ଼ିଶାର ଅସ୍ମିତା ଯେଉଁ ଅଛି, କେବଳ ବାରମ୍ବାର କହିଦେଲେ ଓଡ଼ିଆ ଅସ୍ମିତା ଖରାପ ହୋଇଗଲା ଖରାପ ହୋଇଗଲା, ଯାହାର ଆକ୍ଚୁଆଲି ଅସ୍ମିତା ଅଛି ଏତେ ଜଲ୍ଦି ସେଇଟା ଖରାପ ହୋଇଯାଏନି। ତେଣୁ ମୋର ଅନୁରୋଧ ହେବ ଯେ ଏସବୁ ଡେଟା ଏବଂ ତଥ୍ୟ ଯେଉଁ ଆପଣମାନଙ୍କୁ ଦେଲି ତାକୁ ଜନସାଧାରଣଙ୍କ ସାମ୍ନାରେ ରଖିବେ, ତାହେଲେ ଓଡ଼ିଶାର ଲୋକମାନେ ସବୁବେଳେ ଏଇଟା ମନେ କରିବେ ଯେ ଆମର ଅସ୍ମିତା ଅତ୍ୟନ୍ତ ଦୃଢ଼ ଏବଂ ଚିରସ୍ଥାୟୀ ବୋଲି। ଧନ୍ୟବାଦ।